ମୁଁ ଦେଖିଲି ପ୍ରଥମେ ଯେଉଁ ଆସିଲେ ସେ ଜଣେ ମୋଟରସାଇକେଲ ବାବୁ ଆସିଲେ ସିଏ ବୁଲାବୁଲି କରିକି ଗଲେ ତାପରେ ଆଉ ଦୁଇ ତିନି ଜଣ ଆସିଲେ ତାପରେ ଗାଡ଼ି ତିନି ଚାରି ଦିନ ଆସିଲେ ସେତେବେଳେ ମୋର ସନ୍ଦେହ ହେଲା ଯେ ଆମ କଲୋନୀରେ କିଛିଟା ଅସୁବିଧା ଅଛି। ସେତେବେଳେ ମୁଁ ଜାଣି ବୋଧେ ରେଟ୍ କରିକି ଆସିଛି କାରଣ ତାଙ୍କର ଆଗରୁ ଏଭଳିଆ ଇତିହାସ ଅଛି ଯେଉଁଟାକି କଲେ ଏବଂ ଆଗରୁ ଦୁଇଥର ସେ ଧରା ପଡ଼ିଥିଲେ ଦୁଇଥର ଧରା ପଡ଼ିଲା ପରେ ସଚେତନ ହୋଇଯିବା କଥା ସାବଧାନ ହୋଇଯିବା କଥା ସେଇଟା ସେ ହୋଇନି ଏବଂ ଶେଷଥର ଏଇ ଯେଉଁ କୋଟି କୋଟି ଟଙ୍କା ଗୋଟେ ଜଣ ଘରୁ ବାହାରିବା ଆଉ ସିଏ ପୁଣି ଆମରି ଧନ ସରକାରୀ ଧନ ସେଇଟା ବାହାରିଯିବା କେତେ ଖରାପ ଆମ କଲୋନୀ ଭିତରେ ଗୋଟେ ଏମିତି ହୋଇଗଲା ସେଇଟା ବେଶୀ ଖରାପ ହେଉଛି ଆମକୁ ଆମେ ଲଜ୍ଜିତ ଅଛୁ ଆମ ସାମାନ୍ୟରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସରକାରୀ ଧନ ଏ ତ ମୋତେ ଆରମ୍ଭ ଆଉ କେତେ କ'ଣ ବାହାରିବ ଏ ତ ଗୋଟିଏ ଜାଗାର କଳ ଆଉ ଅନ୍ୟ ଜାଗାରେ ହେଉଛି ସେହିସବୁ ବାହାରିଲା ପରେ ଦଶ ପନ୍ଦର ଦିନ ଲାଗିବ କି ଯାହା ଲାଗିବ ଆପଣ ତାଙ୍କୁ ଚିହ୍ନିଛନ୍ତି। ହଁ ମୁଁ ଜାଣିଛି ମୁଁ ଏଠି ରହିତ କଲ ମୁଁ ରିଟାୟାର୍ଡ କଲା ପରେ ଏଠି ରହୁଛି ଆଉ ତାଙ୍କୁ ବି ଜାଣିଛି ଏଥର ତାଙ୍କୁ ପଚାରେ ତେଣୁ ନାହିଁ ଏମିତି ଲୋକ ଲାଗନ୍ତି କିଛି କହିଲି ନା ଆଗରୁ କେବେ କଥା ହେଇଛନ୍ତି ସେ ଆଗକୁ ଧରା ପଡ଼ିଲେ ଘରେ ତା'ପରେ ମୁଁ କହିଥିଲି ମୁଁ କହିଲି କ'ଣ ପସନ୍ଦ ହେବ ଶୁଣିଲି ଭଲ ଲାଗିଲାନି ନା ନାଇଁ ନାଇଁ ସେ ଲୋକ ସବୁ ଲାଗନ୍ତି ପଛରେ